हाय फ्रेंड्स, जय जगन्नाथ। आपण मन भावुथिबे एटा ओ पोखरी को आसी छी। देखंतु पोखरी भले दिसछि किंतु एटा पोखरी नहो। आमे होछु तासी घर पुओ। देखंतु एटी होछ हमर तासो जमी। ए तासो जमी रे अदिनिया बरसा रे केमती पानी भर्ती हे जाय छी। देखंतु सबु आरे राउंड मारि के देखु छी। देखंतु पूरा जल भंडार सबु आरे पानी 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 ଆପଣମାନଙ୍କୁ ଦେଖେଇବି ମୁଁ ଆମର ଆମର ଜମିକୁ ଯିବା ପାଇଁ ହେଲେ ଦେଖନ୍ତୁ ଏଠି ଗୋଟେ ନାଳ ଅଛି। ଏ ନାଳକୁ ପାର ହେବାର ଅଛି। ମୁଁ ପାର ହେଇକି ଯାଉଛି। ମୁଁ ଆମର ଜମିକୁ ଦେଖିବି। ଆପଣମାନେ ଦେଖିବେ କେମିତି ପାଣି ଅଛି। ଏଇଟା ଆମର ଜମି ନୁହଁ, ଏଇଟା ବି ଆମର ଜମି ନୁହଁ। ଚାଲନ୍ତୁ ଦେଖେଇବି ଆମର ଜମି କେଉଁଟା। ଏଇଟା ହେଉଛି ଆମର ଜମି। ଦେଖନ୍ତୁ ପାଣି ଭର୍ତ୍ତି ହୋଇକି ଅଛି। ଏଠି କେତେ କଷ୍ଟରେ ହଳ ଲଙ୍ଗଳ କରିକି ପଇସା ଖର୍ଚ୍ଚ କରିକି ଧାନ ବୁଣିଥିଲୁ। ଧାନ ବୁଣିଲା ପରେ ଦେଖନ୍ତୁ ଆମର ଜମିର ପାଣି ଏଠି କେମିତି ଯାଉଛି। ହୁଡ଼ା ଉପରେ କେତେ ସ୍ପିଡ଼ରେ ଯାଉଛି ପାଣି ଏଇ ହୁଡ଼ା ଉପରେ। ଏ ଜମି ଦେଖନ୍ତୁ ସେଇ ପର୍ଯ୍ୟନ୍ତ। ଏଇଟା ଏଇ କିଆରିଟା ହେଉଛି ଆମର। ଏ କିଆରି ପାଣି ପୁରା ଭର୍ତ୍ତି ହୋଇଯାଇଛି। ଧାନ ବୁଣା ହୋଇଥିଲା, ଗଜା ହୋଇନାହିଁ। ଧାନ ହେବ କି ନାହିଁ ପାଣି କମିଲା ପରେ ହିଁ ଜଣାପଡ଼ିବ। ସେ ଆଗରୁ ବି ସବୁ କିଆରିରେ ପାଣି ଅଛି। ସେ ପାଣି ଯାକ ସବୁ ଶୁଖିଲା ପରେ ଆମର ଜମିର ପାଣି ଶୁଖିବ। ତାପରେ ଯାଇ ଯକି ଧାନ ଯଦି ରହିବ, ଯଦି ପଚି ଯାଇନଥିବ ତାହେଲେ ହେବ। ଏ ନାଳ ପାର ହୋଇକି ଦେଖାଉଛି ମୁଁ ଆପଣଙ୍କୁ। ଆହୁରି ଗୋଟେ ଆମର କିଆରି ଅଛି। ଏଇଠି ଦେଖନ୍ତୁ ଏ ଜମିରେ ଧାନ ଗଜା ହେଉଥିଲା। ଏଇଠି ଦେଖନ୍ତୁ ଧାନ ଗଜା। ଏପଟେ ଟିକେ ଶୁଖିଛି, ତଥାପି ସବୁ ସରିଗଲା ପରେ ଆଉ ହେଲା ଭଳିଆ ଲାଗୁନାହିଁ। ହେବ କି ନାହିଁ ଦେଖିବା। ଆଉ ଗୋଟେ ଜମି କେମିତି ଅଛି ସେଠିର ପାଣି, ସେଟାମାନଙ୍କୁ ଦେଖିବି ଆପଣଙ୍କୁ। ଏଇଠି ଦେଖନ୍ତୁ ଏ କିଆରି, ଏଠି ବି ଧାନ ବୁଣା ହୋଇଛି। ଏଠି ପାଣି ଶୁଖିଗଲାଣି, କିନ୍ତୁ ଏଇ ଜମିର ପାଣି ତ ଶୁଖୁନାହିଁ। ଆଉ ଲାଗିବ ତିନି ଚାରି ଦିନ ଯଦି ବର୍ଷା ନ ହେବ ବୋଲେ। ଏ କିଆରିରେ ବି ଧାନ ବୁଣା ହୋଇଛି। ଏଇଟା ଦେଖନ୍ତୁ ଲମ୍ବା ହୋଇକି, ଏ କିଆରିରେ ପାଣି ବି ନାହିଁ। ଏଠି ଧାନ ହେବ ହେବ ବୋଲି କହିପାରିବାନି, ହେଇପାରେ କିନ୍ତୁ ଏଠି। ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଧାନ ଗଜା। ଏଠି ଗଜା ବାହାରିଥିଲା, ବାହାରୁଥିଲା, ପାଣି ପଳେଇ ଆସିଲା। ଏଇ ଦେଖନ୍ତୁ ପାଣି ଭର୍ତ୍ତି ହୋଇଛି, ପୋଖରୀ ଭଳି ଦିଶୁଛି। ଧାନ ହେବ କି ନାହିଁ ମୁଁ ଚାରିଆଡ଼େ ଟିକେ ବୁଲିକି ଦେଖୁଛି। ଏଠି ଆମର ଜମିର ଉପର ଜମି ଦେଖନ୍ତୁ ପାଣି। ଏଠି ତ ହୁଡ଼ାକୁ ଲାଗିକି ପାଣି ଭର୍ତ୍ତି ହୋଇଛି, ତାହାର ଉପର ଜମିରେ ବି ପାଣି। ସେଠି ପାଣି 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 ଖାଲି ପାଣି, କଥାରେ କୁହନ୍ତିନି ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ପାଣି ବର୍ଷା ହେଉନଥିଲା, ଆମେ ପାଣି ଖୋଜି ବୁଲୁଥିଲୁ, ଏଠି ବର୍ଷା ହେଲା। ଯେତିକି ଦରକାର ଥିଲା ତାଠୁ ବେଶୀ ହୋଇଗଲା, ତେଣୁ ଏବେ ସବୁ ସରିଗଲା। ଆମର ଧାନ ସବୁ ପଚିଗଲା, ନଷ୍ଟ ହୋଇଗଲା। କେତେ ଦୁଃଖ ଲାଗୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏବେ ପୁଣି ଥରେ ପାଣି କମିଲା ପରେ, ଏ ଯେଉଁ ପାଗରେ ଆମେ ଧାନ ବୁଣିଥିଲୁ, ପାଣି କମିଲା ପରେ ପୁଣି ଥରେ ଦେଖନ୍ତୁ ଏ ହୁଡ଼ା ଭିତରେ ଏଇଟା ପାଣି ଯାଉଥିଲା। ଏଠି ନାଳ ଉପର କିଆରିର ପାଣି ତଳ କିଆରିକୁ ଯାଉଛି। କ'ଣ କରିବା, ଚାଷ କାମ କଲେ ତ ସେମିତି ଏକା ହୁଏ। ଦେଖିବା ଯଦି ଧାନ ଯଦି ସବୁ ପଚିଗଲା ବୋଲେ ଆଉ ଥରେ ବୁଣିବାର ଅଛି, ଆଉ ବିହନ ଲାଗିବ, ଆହୁରି ହଳ ଲାଗିବ। ଏଇ କିଆରିରେ ତ କେତେ ପାଣି, ଗାଧେଇଲେ ବି ହେବ ଭର୍ତ୍ତି। ବେଙ୍ଗ ଗୁଡ଼ାକ ନାଟକ କରୁଛନ୍ତି ଏଠି ଫ୍ରେଣ୍ଡସ୍। ଏଠି ତ ଦେଖିଲେ ଚାଷୀ ପୁଅର ଦୁଃଖକୁ, ଏଠି କେତେ ପାଣି ଯାଉଛି, ଖଳ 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 ହୋଇଯାଉଛି। ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ କିଛି ଯଦି ଜଣେଇବେ ଭିଡ଼ିଓଟା କେମିତି ଲାଗିଲା।
ଆମ ଧାନ ଫସଲ ନଷ୍ଟ ହୋଇଗଲା, ସବୁ ସରିଗଲା କହିଲେ ଚଳେ। ଦୁଃଖ ଏମିତି ସମସ୍ତଙ୍କର, ଆମର ବୋଲିକି ନାହିଁ, ପାଖାପାଖି ଯେତିକି ଅଛି ଦେଖନ୍ତୁ ଜମି, ଆଉ କ'ଣ କହିବି ଦେଖନ୍ତୁ, ନାଳକୁ ପାର ହେବା ପଳେଇବା, ଏବେ ପାଣି କମିଲା ପରେ ଆସିବା, ଦେଖିବା ଧାନ ଗଦା ହେଇଥିବ କି ନାହିଁ, ନହେଲେ ବି ଆଉ ଥରେ ବୁଣିବା। ଏଠି ଦେଖନ୍ତୁ ପୋଲ ଅଛି, ପୋଲ ତଳେ ପାଣି ଯାଉଛି, ସବୁ ଜମିର ପାଣି ଗୋଟିଏ ପୋଲରେ ଯାଉଛି। ଏଠି ମାଛ ଧରା ହୁଏ ବର୍ଷା ମାସରେ, ଧାନ ହେଲା ପରେ ଭୟଙ୍କର ମାଛ। ମୁଁ ସେତେବେଳକୁ ଆପଣମାନଙ୍କୁ କେମିତି ମାଛ ଧରିବୁ ତାର ଭିଡ଼ିଓ ବି ଦେଖେଇବି, ଆପଣମାନେ ଦେଖିବେ। ହଉ, ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ।